ନମସ୍କାର ଭାଇମାନେ, ଏଫ୍ ଏନ୍ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ବହୁତ ସାରା ଭାଇମାନେ ଅଛନ୍ତି କି କେମିତି ଓଡ଼ିଶା ଭିତରେ ଜବ୍ କରିକି ଡିଫେନ୍ସ ଲାଇନ୍ ବିଷୟରେ ପ୍ରିପେୟାର କରିବେ। ତ ଢେର ସାରା ଭାଇମାନେ ଏମିତି ସୁଯୋଗ ପାଆନ୍ତିନି ଓଡ଼ିଶା ଭିତରେ। ତ ଏବେ ଗୋଟେ ନୋଟିସ୍ ଆସିଛି, ତ ବହୁତ ନିଜ ନିଜ ପଞ୍ଚାୟତରେ ମଧ୍ୟ କ'ଣ ଜବ୍ କରିପାରିବେ। ତ ଏଇଟା ଗୋଟେ ଆସିଛି, ଦେଖ, ନୋଟିସ୍ ଆପଣଙ୍କ ଆଗରେ ଥୋଇ ଦେଇଛି। ପଞ୍ଚାୟତ ସମିତି ଗୁରୁଣ୍ଡିଆ, ଠିକ୍ ଅଛି। ଏଇଟା ଗୁରୁଣ୍ଡିଆ ପଞ୍ଚାୟତର ଆସି ଏଇ ଭେକେନ୍ସି ଅଛି। କ'ଣ ସବୁ ଦେଖିବା ଏଠୁ ଜେଡ଼। କେହି ବି ଭାଇମାନେ ସ୍କିପ୍ କରିବ ନାହିଁ। ୟାର ଯୋଗ୍ୟତା, ୟାର ବୟସ ସବୁ ସୀମା ସବୁ ଏଠୁ ଜେଡ଼ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏତଦ୍ୱାରା ଗୁରୁଣ୍ଡିଆ ପଞ୍ଚାୟତ ସମିତି ଅନ୍ତର୍ଗତ ତାମଡ଼ା ଗ୍ରାମ ପଞ୍ଚାୟତରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସୁପରିଚାଳନା ପାଇଁ ଜଣେ ଯୋଗାଣ ସହାୟକ ନିଯୁକ୍ତି କରାଯିବ। ତେଣୁ ଡାମରା ପଞ୍ଚାୟତ ସମିତି ଅନ୍ତର୍ଗତ ତାମରା ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପଦବୀ ନିମନ୍ତେ ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଦରଖାସ୍ତ ଫର୍ମରେ ଆବେଦନ ପତ୍ର କରିବାକୁ ଆହ୍ୱାନ କରାଯାଇଛି। ଠିକ୍ ଅଛି। ଆବେଦନକାରୀଙ୍କର ଯୋଗ୍ୟତା କ'ଣ ରହିବ ଦେଖିବା। ଠିକ୍ ଅଛି। ତ ପ୍ରାର୍ଥୀମାନେ ଗ୍ରାମ ପଞ୍ଚାୟତ ଅଞ୍ଚଳ ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର ଆଉ 10ମ ପାସ୍ ହୋଇଥିବା ଦରକାର। ପ୍ରାର୍ଥୀମାନଙ୍କର 1/9/2025 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହୋଇନଥିବ ଯେମିତି। ତ ଚୟନ ପଦ୍ଧତି ଦେଖିବା, କ'ଣ କେମିତି ତାଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଯୋଗାଣ ସହାୟକ ନିଯୁକ୍ତି ଆବେଦନକାରୀଙ୍କ ମେଟ୍ରିକ୍ କ୍ୱାଲିଫିକେସନ୍, +2, +3 ପରୀକ୍ଷାରେ ଉପଲବ୍ଧ ପାସ୍ ନମ୍ବର ଶତକଡ଼ା ହାରକୁ ନେଇ ଅଗ୍ରାଧିକାର କ୍ରମ ତାଲିକା ତିଆରି କରାଯିବ। ତେଣୁ ପ୍ରଥମ ସ୍ଥାନରେ ଥିବା ଆବେଦନକାରୀଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଥିରେ ମେଟ୍ରିକ୍ ପାଇଁ 30%, +2 ପାଇଁ 30%, +3 ପାଇଁ ନିମନ୍ତେ 40% ହିସାବରେ ଗଣନା କରାଯିବ। ତ ଏଇଟା ଏକ୍ଜାମ୍ ହେବ ନାହିଁ, ପରସେଣ୍ଟେଜ୍ ହିସାବରେ ସିଲେକ୍ସନ୍ ହେବ। ଠିକ୍ ଅଛି। ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କ୍ଷମତା ଗଠିତ ଚୟନ କମିଟି ଜିଲ୍ଲାପାଳ କିମ୍ବା ତାଙ୍କ ପ୍ରତିକୃତି ଅଧିକାରୀଙ୍କ ନିକଟକୁ ଉକ୍ତ ନାମ ତାଲିକାକୁ ଚୂଡ଼ାନ୍ତ ଅନୁମୋଦନ ନିମନ୍ତେ ପ୍ରେରଣ କରାଯିବ। ଠିକ୍ ଅଛି। ତ ପାରିଶ୍ରମିକ କ'ଣ, କେତେ ସ୍ୟାଲେରୀ ରହିବ? ନିଯୁକ୍ତ ପ୍ରାର୍ଥୀ ଯୋଗାଯୋଗ ସହାୟକ, ତ ମାସିକ ତାଙ୍କର ଦରମା ରହିବ 8000। ଦେଖ ଭାଇମାନେ, ଏଠି ତାଙ୍କର ଲେଖିଦେଇଛି, ମାସିକ ସ୍ୟାଲେରୀ 8000 ପାରିଶ୍ରମିକ କ'ଣ ପାଇବେ। ଠିକ୍ ଅଛି। ଆବେଦନ ପତ୍ର ଗ୍ରହଣର ଶେଷ ତାରିଖ ହେଉଛି 10/10/2025। ତ ଏ ଲାଷ୍ଟ ଡେଟ୍ 10/10/2025 ୟାର ଲାଷ୍ଟ ଡେଟ୍। ତା ଆଗରୁ ଭାଇମାନେ, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ତାପରେ ଦେଖିତେ ଯିବା ଆବେଦନ ସହ ଆବଶ୍ୟକ ପ୍ରମାଣପତ୍ର କ'ଣ ସବୁ। ଦେଖ ଭାଇ, ତ ଆବେଦନକାରୀ ମାନଙ୍କର ପ୍ରମାଣପତ୍ର କ'ଣ ସବୁ? ମେଟ୍ରିକ୍, +2 certificate, 10th certificate, +3 certificate ସବୁ ନେଇକି ଯିବେ। ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ବିଗତ 6 ମାସର ଚାକିରି ପାଇଁ ଉଦ୍ଦିଷ୍ଟ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ତ ରେସିଡେନ୍ସ ସାର୍ଟିଫିକେଟ୍ ବି ଦରକାର। ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋ, 30 ଟଙ୍କା ଲେଖାଏଁ ଡାକ 30 ଟଙ୍କା ଲେଖାଏଁ ଆପଣମାନେ କ'ଣ ନେଇକି ଯିବେ, ଲେଖାଯାଇଛି ଏଠି। ଠିକ୍ ଅଛି, ଲଫାପାରେ। ତ ଦରଖାସ୍ତ ଫର୍ମ ତଦତ ସଂଲଗ୍ନ ପ୍ରମାଣପତ୍ର ଲଫାପା, ତାମଡ଼ା ଗ୍ରାମ ପଞ୍ଚାୟତ ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର। ଠିକ୍ ଅଛି। ତ ଏଇସବୁ ନୋଟିସଟା ଦେଇଛି। ସର୍ତ୍ତାବଳୀ ଦେଖିବା କ'ଣ ଦିଆଯାଇଛି। ଯୋଗାଣ ସହାୟକ ନିଯୁକ୍ତି ସମ୍ପୂର୍ଣ୍ଣ ସ୍ଥାୟୀ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କ ପାଇଁ ଆଇନଗତ କିମ୍ବା ଅଦାଲତ ବ୍ୟବସ୍ଥାକୁ ବର୍ତ୍ତମାନ କିମ୍ବା ଭବିଷ୍ୟତ ବିଚାରକୁ ଦିଆଯିବ ନାହିଁ। ସ୍ୱାକ୍ଷରକାରୀଙ୍କ ଠାରେ ଆବେଦନକାରୀ ପ୍ରମାଣପତ୍ର, ଚୟନ ପ୍ରକ୍ରିୟା ନିଯୁକ୍ତିକୁ ବିନା ସର୍ତ୍ତରେ କୌଣସି କାରଣ ଦର୍ଶାଇ ଖାରଜ କିମ୍ବା ରଦ୍ଦ କରିବା କ୍ଷମତା ନ୍ୟସ୍ତ ରହିଛି। ଠିକ୍ ଅଛି। ତ ଏହାର ଯେଉଁ ୱେବସାଇଟ୍ ବି ମଧ୍ୟ ଭାଇମାନେ ଦେଇଦେଇଛି ଏଇଠି। ଠିକ୍ ଅଛି। ଏଇଟା ସୁନ୍ଦରଗଡ଼ ଇଏରେ ଯାଉ ଜିଲ୍ଲାରେ ଯାଉଛି। ଠିକ୍ ଅଛି। ତ ଭାଇମାନେ, ଯେଉଁ ଭାଇମାନଙ୍କର ଡାଉଟ୍ ଅଛି କ'ଣ କେମିତି ଆପ୍ଲାଏ କରିବେ, ଭାଇମାନେ କମେଣ୍ଟ କରିପାର, କୌଣସି ଅସୁବିଧା ନାହିଁ ୟାର। ଆଉ ମନେ ରଖ ଭାଇମାନେ, ୟାର ଲାଷ୍ଟ ଡେଟ୍ ହେଉଛି କେତେ? 10/10/2025 ୟାର ଲାଷ୍ଟ ଡେଟ୍। ଠିକ୍ ଅଛି। ୟାର ନେକ୍ସଟ ମାସ ୟାର 10 ତାରିଖ ୟାର କ'ଣ ଲାଷ୍ଟ ଡେଟ୍। ଆଉ 21 ବର୍ଷରୁ କମ୍ ହେଲେ କିମ୍ବା 35 ବର୍ଷରୁ ଅଧିକ ହେଲେ ୟାକୁ ଆପ୍ଲାଏ କରିପାରିବେ ନାହିଁ। ତ ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।